ସୁପ୍ରଭାତମ ପିଲାମାନେ, ଗଣିତ କୁହକ ଚତୁର୍ଥ ଶ୍ରେଣୀ ଇଏର ବହି 73 ପୃଷ୍ଠ ଖୋଲିବା। ଗତକାଲି ଆମେ 72 ପୃଷ୍ଠ ପଠନ ଯାଇଥିଲେ। ଦେଖିବା 2 କ'ଣ ପ୍ରଶ୍ନ ଦେଇଛି। ହଜାର ଲେଖାଏଁ ପଛକୁ ଯାଇ ସଂଖ୍ୟା ଲେଖ, କାରଣ ଯେଉଁ ସଂଖ୍ୟାଟା ଦେଇଛି ସେଠୁ ଆମେ ହଜାର ହଜାର ବିୟୋଗ କରିକରି ଯିବା ନା ପଛକୁ ଯିବା। ଯେମିତି ଧର ଗୋଟେ 5322, ଯେଉଁ ହଜାର ଗଲେ ତାହେଲେ 5×4 ହେଇଯିବ 4322, ପୁଣି 4×3 ହେଇଯିବ 3322, 3×2 ହେଇଯିବ 2322, 1322, ତାପରେ ଖାଲି ଶୂନ ହେଇଯିବ 1 ତାହେଲେ ଖାଲି 322। ଏମିତି 1, 2, 3, 4 5 ଲେଖା ଆମେ ସଂଖ୍ୟା ଲେଖିବା। ଯେମିତି 6800, ଏଇଟା ହେବ କେତେ ନା 5800, 4800, 3800, 2800, 1800। ମୁଁ ଗୋଟେ କରି ନେଇଛି, 6800, 5800, 4800, 3800, 2800, 1800। ଏଗୁଡ଼ିକ ସବୁ ସେଇଭଳି ହେବ। 7222 ଯେମିତି ହେବ, 6222, 5222, 4222, 3222, 2222। ଏଭଳି ଭାବେ କ'ଣ କରିବା ନା, ଏଇଟା ସବୁ ହଜାର ଲେଖାଏଁ ପଛକୁ ଯାଇକି ସଂଖ୍ୟା ଗୁଡ଼ିକୁ ଲେଖିବା। ତାପରେ କହିଲା 100 ଲେଖାଏଁ ପଛକୁ ଯାଇକି ସଂଖ୍ୟା ଲେଖ, ଏଇଟା 100 କମିବା। ଏଇ ଯେ 8777, ତାହେଲେ ଶତକ ଘର ଅଙ୍କଟା ଖାଲି 1 କମିଯିବ। 7 × 6, 8677, ସେଭଳି ଆମେ ଲେଖିଛି 8677। ପୁଣି 6 କମିଯିବ 8577, ପୁଣି 8477, 8377, 8277। ସେଭଳି 7555, 5 କମିବ 1 ତାହେଲେ 4 ହେଇଯିବ 7455, 7355, 7255, 7155, ତାପରେ ଖାଲି 7555, ମାନେ 7055। ସେଭଳି ଭାବେ ଆମେ ଏଗୁଡ଼ିକୁ କରିପାରିବା। ତାପରେ କହିଲା ପରବର୍ତ୍ତୀ ସଂଖ୍ୟା ଲେଖ, ତାହେଲେ 499। ଆମେ ଜାଣିଛନ୍ତି ଯେକୌଣସି ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା ଆମେ ତା'ର ପରବର୍ତ୍ତୀ ସଂଖ୍ୟା ପାଇପାରିବା। ଏମିତି 499 ତାହେଲେ 1 ଯୋଗ କଲେ 500, 550, 551, 300, 301, 749, 750। ଏଭଳି ଭାବେ ଆମେ କ'ଣ କରିବା ନା କରିପାରିବା। ମୁଁ ତଥାପି 3 499, 500, 550, 551, 300, 301, ଏମିତି କାଟି କରିଦେଇଛୁ। ତାପରେ ଦେଖିବା 4, 4 ଦେଲା ପୂର୍ବବର୍ତ୍ତୀ ସଂଖ୍ୟା ଲେଖ, ମାନେ ଗୋଟେ ସଂଖ୍ୟା ଦେଇଛି ଯେକୌଣସି ସଂଖ୍ୟାରେ ଆମେ ଯଦି 1 ବିୟୋଗ କରିବା ଯେଉଁ ସଂଖ୍ୟାଟା ମିଳିବ ସେଇଟା ହେଲା ତା'ର ପୂର୍ବବର୍ତ୍ତୀ ସଂଖ୍ୟା। ତେଣୁ 482, 481, 400, 399, 650, 649, 390, 399, 544, 543, ଏଭଳି ଭାବେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା କରିପାରିବା। 4 482 ତା ପୂର୍ବବର୍ତ୍ତୀ 481, 400 ତା ପୂର୍ବବର୍ତ୍ତୀ 399, 650 ତା ପୂର୍ବବର୍ତ୍ତୀ 649, ଏଭଳି ଭାବେ କରିପାରିବା। ଏଠାରେ 5 ଦେଇଛି, ତଳେ ଦିଆଯାଇଥିବା ସଂଖ୍ୟା ଦୁଇଟିର ମଧ୍ୟବର୍ତ୍ତୀ ସଂଖ୍ୟାକୁ ଲେଖିବା। ଯେଉଁ 890, ଏଠି 892, ତାହେଲେ ତା ମଝିରେ କେଉଁ ସଂଖ୍ୟାଟା ରହିଲା, ତାହେଲେ 890 ପରେ 891, ଆମେ ସେମିତି ଲେଖିଥିଲେ 890, 891, 892। ଏମିତି 799, 790, ତାପରେ 791, 799, 800, 801, 666, 667, 668, ତାପରେ ହେବ 669। ଏଭଳି ଭାବେ ଆମେ ଏଗୁଡ଼ିକୁ ମଧ୍ୟ କରିପାରିବା। ତାପରେ ଦେଖିବା 6, ଏଠି 3, 2, 5, 2, 7 ମସିହା ଦେଇଛି, କହିଲା ମସିହା ଗୁଡ଼ିକୁ ସାନରୁ ବଡ଼ କ୍ରମରେ, ଏଙ୍କ ଭିତରେ ତାହେଲେ ଦେଖିବା କେଉଁଟା ସବୁଠାରୁ ସାନ, ସବୁଠାରୁ ସାନ ହେଲା କେତେ 1444 ମସିହା। ତେଣୁ ଆମେ ସେମିତି ଲେଖିପାରିବା 1444, ତାପରେ 1795, 1815, 1999, 2007, 2009, 2010, ଏହା ହେଲା କ'ଣ ସାନରୁ ବଡ଼ କ୍ରମର। ତାପରେ 7 ଦେଲା, ଗୋଟେ ପରିବାରରେ ବର୍ଷର ଶେଷ 6 ଖର୍ଚ୍ଚ ହୋଇଥିବା ଟଙ୍କା ନିମ୍ନରେ ଦିଆଯାଇଛି, ମାନେ କେଉଁ ମାସରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ସେଟା ଦିଆହେଇଛି। କମ୍ ଖର୍ଚ୍ଚରୁ ଅଧିକ ଖର୍ଚ୍ଚ ହୋଇଥିବା କ୍ରମରେ ମାସଗୁଡ଼ିକୁ ସଜାଇ ଲେଖ, ମାନେ ଖାଲି ମାସଗୁଡ଼ିକର ନାଁ ଲେଖିବା, ଏଠି ଏ ଟଙ୍କାର ନାଁ ଲେଖିବାନି, ମାନେ କମ୍ରୁ ଅଧିକ। ଏଠି ଦେଖିବା କେଉଁ ମାସରେ ସବୁଠାରୁ କମ୍ ଟଙ୍କା ଖର୍ଚ୍ଚ ହୋଇଛି, ଜୁଲାଇରେ, ତେଣୁ ଆମେ ସେମିତି ଲେଖିଲେ ଜୁଲାଇ। ତାପରେ ଟିକେ ଅଧିକ ଖର୍ଚ୍ଚ ଡିସେମ୍ବର, ତାପରେ ଟିକେ ଅଧିକ ସେପ୍ଟେମ୍ବର, ତାପରେ ଟିକେ ଅଧିକ ନଭେମ୍ବର, ତାପରେ ଟିକେ ଅଧିକ ଅଗଷ୍ଟ, ତାପରେ ସବୁଠାରୁ ଅଧିକ ହେଲା ଅକ୍ଟୋବର। ତାହେଲେ ଏଇ ମାସଗୁଡ଼ିକର ନାଁକୁ ଆମେ କମ୍ରୁ ଅଧିକ କରି ସଜାଇ ଲେଖିଲୁ। ପ୍ରତ୍ୟେକ ଦେଇଟା ଦେଇଥିବା ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧକ୍ରମରେ ସଜାଇ ଲେଖ। ଉର୍ଦ୍ଧକ୍ରମ କ'ଣ ନା ସାନରୁ ବଡ଼, ଏଇଟା ହେବ ଉର୍ଦ୍ଧ। ଅଧକ୍ରମ
ଅଧ ମାନେ ଖସିବା ମାନେ ବଡ଼ରୁ ସାନ, ଊର୍ଦ୍ଧକ୍ରମ ମାନେ ସାନରୁ ବଡ଼ କ୍ରମରେ, ଗୋଟେ ସାନରୁ ବଡ଼ କ୍ରମରେ ଆଠ ନମ୍ବର କ 2567, 2576, 2657, 2675, 5267, 5627, ତାପରେ ହେଲା 7625, 5627, ତାପରେ 9 ନମ୍ବର ଦେଖିବା, 9 ନମ୍ବର କ'ଣ କହିଲା ନା ଅଧକ୍ରମ, ଅଧକ୍ରମ ମାନେ କ'ଣ ବଡ଼ରୁ ସାନ, ତେଣୁ ଏଠି ମୁଁ 3, 3, 6 ଦେଇଛି, ଏଙ୍କ ଭିତରେ ବଡ଼ କିଏ ଦେଖିବା, ବଡ଼ ବଡ଼ ହେଲା କେତେ ନା 3900, ତୁମେ ଦେଖିଲେ ଆମେ 3900, ତାପରେ 3009, ତାପରେ 3000, ତାପରେ 2996, ତାପରେ 2969, ତାପରେ 2699, ଏଇଭଳି ଭାବେ ତାକୁ କ'ଣ କରିବା ନା ଅଧକ୍ରମ ବା ବଡ଼ରୁ ସାନ କ୍ରମରେ ସଜାଇ ପାରିବା। ତାପରେ 10 ନମ୍ବର କହିଲା କହିପାରିବ କି ମୁଁ କିଏ, ମୁଁ 1528 ଓ 1530 ମଧ୍ୟବର୍ତ୍ତୀ ସଂଖ୍ୟା, ମାନେ ଏଙ୍କ ମଝି ସଂଖ୍ୟାଟା ମାନେ 1529, ମୁଁ 3 ଅଙ୍କର ଗଢ଼ା, ମୋ ସହିତ 1 ମିଶିଲେ ମୁଁ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଯାଏ, ତା 999, ମାନେ ସେ 3 ଅଙ୍କ ସେଠି 1 ମିଶିଲେ 1000 ହେଇଯିବ, ମୁଁ 4 ଅଙ୍କ ହେଇଗଲା, ମୁଁ 4 ଅଙ୍କରେ ଗଢ଼ା ସାନ ସଂଖ୍ୟା ମୋର ସବୁ ଅଙ୍କ ସମାନ, ତାହେଲେ 4 ତାହେଲେ 1000, 111, ସବୁଠୁ 4 ଅଙ୍କରେ ଗଢ଼ା ସାନ ସଂଖ୍ୟା, ତାର 4 ସାରା ଅଙ୍କ ହେଉଛି ସମାନ। ତେଣୁ ସେଭଳି ଭାବେ କ'ଣ କରିବା ନା 11 ନମ୍ବର ପର୍ଯ୍ୟନ୍ତ, ଯେଉଁ 2 ରୁ 11 ମାନେ 73, 74, 75 ପୃଷ୍ଠ, ଡବ୍ଲୁ 73, 74, 75 ପୃଷ୍ଠା 2 ରୁ 11 ନମ୍ବର। ଏତି କରିସାରିବା ପରେ ଏ ହ୍ୱାଟ୍ସଆପ୍ ନମ୍ବର 8895116529 କୁ ପଠାଇବା।